आम राज्यर केतेक प्रधान स्थान मुख्य सहर पारादीप क्यों प्रसिद्ध ना पारादीप आमर प्रधान बंदर। कटक कटक ହେଉଛି ଏକ ବଡ଼ ସହର ଏବଂ ଓଡ଼ିଶାର ପୂର୍ବ ରାଜଧାନୀ ଏବଂ ଏଠାରେ ବାରବାଟୀ ଦୁର୍ଗ କାଠଯୋଡ଼ି ପଥର ବନ୍ଧ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଆକାଶବାଣୀ କେନ୍ଦ୍ର ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ଏସ୍ସିବି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର ସର୍ବବୃହତ୍ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏଠାରେ ଅବସ୍ଥିତ ଏବଂ ଏହି ସହର ବାଣିଜ୍ୟ ବ୍ୟବସାୟ ପେଣ୍ଠସ୍ଥଳୀ ନାମରେ ଜଣାଶୁଣା। କଟକ ଭାରତର ରୂପା ତାରକସି କାମ ପାଇଁ ପ୍ରସିଦ୍ଧ ଅଟେ। ଭୁବନେଶ୍ୱର ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ରାଜଭବନ ବିଧାନସୌଧ ସଚିବାଳୟ ରାଜ୍ୟ ସଂଗ୍ରହାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଦୂରଦର୍ଶନ କେନ୍ଦ୍ର ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ଉଦ୍ଭିଦ ଗବେଷଣା କେନ୍ଦ୍ର ନନ୍ଦନକାନନ ଏକ ଚିଡ଼ିଆଖାନା ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଏହା ବ୍ୟତୀତ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ ମଧ୍ୟ କୁହାଯାଏ କାରଣ ଏଠାରେ ବିଭିନ୍ନ ପ୍ରକାର ମନ୍ଦିର ରହିଛି। ସେ ମଧ୍ୟରୁ ଲିଙ୍ଗରାଜ ମନ୍ଦିର ରାଜରାଣୀ ମନ୍ଦିର ଖଣ୍ଡଗିରି ଥିବା ଜୈନ ମନ୍ଦିର ଉଦୟଗିରି ଥିବା ହାତୀ ଗୁମ୍ଫା ଆଦି ପ୍ରାଚୀନ ଧଉଳିଗିରିଠାରେ ଅଶୋକ ଶିଳାଲିପି ମଧ୍ୟ ଦେଖାଯାଏ। ଶାନ୍ତି ସ୍ତୂପ ସତ୍ୟ ଅହିଂସା ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରିଥାଏ। ଖୋର୍ଦ୍ଧା